ଟାଉନ୍ ପୁଲିସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଏସ୍ଡିପିଓ ସୌରଭ ଉପାଧ୍ୟାୟ ସାର୍, ତାଙ୍କୁ ଆମେ ପଚାରିବା। ସାର୍, ଆଜି ଆପଣ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆମେ ଶୁଣିବାକୁ ପାଇଲୁ ଯେ ଆପଣ ମେସେଜ ଦେଇଥିଲେ ଯେ ଗୋଟେ କଫ୍ ସିରପ୍ ଆପଣକୁ କରିଛନ୍ତି, କଫ୍ ସିରପ୍କୁ ଧରିଛନ୍ତି। ବଲାଙ୍ଗୀର ଟାଉନ୍ ପୋଲିସ ଗତକାଲି ଗୋଟେ କଫ୍ ସିରପ୍ କେସ୍ ଡିଟେକ୍ସନ୍ କରିଥିଲା। ସେଇ କଫ୍ ସିରପ୍ କେସ୍ରେ ଆମେ ଗୋଟେ ଆକ୍ୟୁଜ୍ ଆରେଷ୍ଟ କରିଛୁ, ତା ନାଁ ଯେ ରାଜା ଜେନା ବୋଲି। ତାଠାରୁ ପ୍ରାୟ 500 ବୋଟଲ କଫ୍ ସିରପ୍, ଯେଉଁଟାକି 20ଟା କାର୍ଟୁନରେ ଥିଲା, ଜବତ ହେଇଛି ଏବଂ ତାକୁ ଆମେ କୋର୍ଟ ଚାଲାଣ ଆଜି କରିବୁ। ସାର୍, ଆପଣ କେଉଁ ସୂତ୍ରରୁ ଖବର ପାଇକରି ଆପଣ ସେଟାକୁ କ୍ୟାପଚର କଲେ ଆଉ ଧରିଲେ ସେ କଫ୍ ସିରପ୍ ମାଫିଆମାନଙ୍କୁ? ଏଇଟା ତ ସୂତ୍ରଟା ଆମେ ପ୍ରକାଶ କରିପାରିବୁ ନାହିଁ। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ଆମର ଟିମ୍ ମଧ୍ୟ ସବୁବେଳେ ଲାଗିଛି ଯେ କଫ୍ ସିରପ୍ ଉପରେ ଆମେ ସବୁବେଳେ ଏନଫୋର୍ସମେଣ୍ଟ କରୁଛୁ। ସେ ଏନଫୋର୍ସମେଣ୍ଟ ଭିତରେ ଆମକୁ ସୋର୍ସ ଖବର ଦେଲା ଯେ ସେ ହାଟପଦାପଡ଼ା ଛକରେ ସେ ଠିଆ ହେଇଛି କଫ୍ ସିରପ୍ ଟ୍ରାନ୍ସପୋର୍ଟ କରିବା ପାଇଁ। ତାକୁ ଆମେ ଧରିଥିଲୁ। ସାର୍, ଯିଏ ଗିରଫ ହେଇଛି, ସେ ଆଗରୁ ତାଙ୍କର କିଛି ଏଫଆଇଆର୍ ଅଛି କି? ସେ କଫ୍ ସିରପ୍ରେ ସମ୍ପୃକ୍ତ ଅଛି କି ଆଗ ବିଗତ ଦିନରେ? ହଁ, ଆଗରୁ ବି ତାର ଟାଉନ୍ ଥାନାରେ ଦୁଇ ତିନିଟି କେସ୍ ଅଛି। ଏଇ କଫ୍ ସିରପ୍ ରିଲେଟେଡ୍ କେସ୍ ଅଛି। ତେଣୁ ତାକୁ ଆଉ କ'ଣ ତାର ଆଣ୍ଟିସିଡେଣ୍ଟ ଅଛି, ଆମେ ଭେରିଫାଇ କରିବୁ। ସାର୍, ଦେଖାଯାଉଛି ଯେ ବୁଦ୍ଧିଜୀବୀରେ ସବୁବେଳେ ଆଲୋଚନା ହେଉଛି ଯେ ବଲାଙ୍ଗୀର ଟିକେ କ୍ରାଇମ୍ ବଢ଼ିଯାଇଛି, ସବୁଆଡ଼େ ସଟା କାରବାର, ଛକ ଛକରେ ମଦ ବିକ୍ରି ହେଉଛି। ଏହା ଉପରେ ଆପଣ କାଣା ପଦକ୍ଷେପ ନେବେ? ଆପଣ ଆକ୍ସନ୍ ପ୍ଲାନ୍ କ'ଣ ଅଛି? ନା, ଆମେ ରେଗୁଲାର ଏନଫୋର୍ସମେଣ୍ଟ କରୁଛୁ। ଆମେ ଏଇ କଫ୍ ସିରପ୍ ଉପରେ ବି ମିଶନ ମୋଡ଼ରେ କାମ କରୁଛୁ। ଆମକୁ ମାନେ ଆମର ସ୍ପେଶାଲ ସ୍କ୍ୱାଡ୍ ଅଛି ହେଲା, ଏସ୍ପିଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ କାମ କରୁଛି। ଆମେ ବଲାଙ୍ଗୀରକୁ କଫ୍ ସିରପ୍ ଫ୍ରି କରିବା ପାଇଁ ଆମେ ଲଗାତାର ପ୍ରୟାସ ଚଲେଇଛୁ। ସାର୍, ଆପଣ ବର୍ଷେ ଭିତରେ ଏଇଟା କେତେଟା କଫ୍ ସିରପ୍ ଧରିଲେଣି ଆଉ ଆଗାମୀ ଦିନରେ ଆପଣ ଆକ୍ସନ୍ ପ୍ଲାନ୍ କ'ଣ ଅଛି? ସଠା ଯେଉଁ ଦେଖିଲେ, ଭାଇମାନେ କହୁଥିଲେ ଯେ ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରେ ସେମାନେ ବହୁତ ଜୁଆ ଆଡ୍ଡା ହେଇଗଲାଣି, ସବୁବେଳେ ଜୁଆ ଖେଳୁଛନ୍ତି, ସଠା କାରବାର ଚାଲିଛି, ବହୁତ ଗୁଣ୍ଡାଗିରି ଚାଲିଛି ବଲାଙ୍ଗୀରରେ, ଅସାମାଜିକ ଲୋକଙ୍କର ବ୍ୟକ୍ତିଙ୍କର ବହୁତ ବଢ଼ୁଛି। ଏ ଉପରେ କାଣା ଆପଣ ଆକ୍ସନ୍ ପ୍ଲାନ୍ ଅଛି ସାର୍? ନା, ବିଗତ ଦିନରେ ଆମେ ଯେଉଁ ସଟା ଆପଣ କହିଲେ, ସେ ସଟାରେ ବି ବହୁତ କେସ୍ କରିଛୁ। କଫ୍ ସିରପ୍ରେ ବି ଆମେ ପ୍ରାୟ 50 ଖଣ୍ଡେ କେସ୍ କଲୁଣି। ସେଥିରେ ବହୁତ ଲୋକ ଆରେଷ୍ଟ ହେଇକି ମଧ୍ୟ ଭିତରେ ଅଛନ୍ତି। ଆଉ ଏଇ ଯେଉଁ ଅସାମାଜିକ ଯୁବକ କହିଲେ, ତା ଉପରେ ଆମେ ପଦକ୍ଷେପ ନେବୁ ଆଗକୁ ଏବଂ ସେଟାକୁ କେମିତି ଆମେ କଣ୍ଟ୍ରୋଲ କରିବୁ, ସେ ଜିନିଷ ଉପରେ ଆମେ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ସାର୍। ଆଜି ବଲାଙ୍ଗୀର ଟାଉନ୍ ଥାନାରୁ ଏସ୍ଡିପିଓ ଆମକୁ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। 500 ଫାଇଲ୍ କଫ୍ ସିରପ୍ ଧରିଛନ୍ତି। ବଲାଙ୍ଗୀରରୁ ସିନିୟର ଜର୍ଣ୍ଣାଲିଷ୍ଟ ସମୀର ଦାସଙ୍କ ସହିତ ସୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଆକ୍ସନ୍ ନ୍ୟୁଜ୍, ବଲାଙ୍ଗୀର।